ତେବେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱରରେ ପହଞ୍ଚିଛି ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ମରଶରୀର ଆପଣ ଦେଖୁଛନ୍ତି ବିମାନ ବନ୍ଦରରୁ ସିଧା ପ୍ରସାରଣ ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ମରଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଏବଂ ଗାର୍ଡ ଅଫ୍ ଅନର ଏଠାରେ ଦିଆଯିବ ଦେବାଶିଷଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀର ଅଳଗୁମକୁ ମଧ୍ୟ ନିଆଯିବ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ କୃତ୍ୟ ସମ୍ପନ୍ନ କରାଯିବ ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି ଏବଂ ଏଇଠାରେ ହିଁ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ ସତ୍ୟଜିତ ସେନାପତି ଅପଡେଟ୍ ଦେଉଛନ୍ତି ଆମ ସହିତ ସତ୍ୟଜିତ ଆମେ ଯେଉଁ ଚିତ୍ର ଦେଖୁଛେ ଶହୀଦ ଯବାନଙ୍କର ଆସି ପହଞ୍ଚିଛି ପାର୍ଥିବ ଶରୀର ଗାର୍ଡ ଅଫ୍ ଅନର ମଧ୍ୟ ସେଠାରେ ପ୍ରଦାନ କରାଯିବ ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ଚିତ୍ର ଆପଣ ଯେ ଶହୀଦ ଦେବାଶିଷଙ୍କର ଯେଉଁ ପାର୍ଥିବ ଶରୀର ରହିଥିଲା ସେ କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ବିମାନ ଯୋଗେ ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ତାପରେ ବର୍ତ୍ତମାନ ଯେଉଁ ସାଥୀ ଯବାନମାନେ ଥିଲେ ତାଙ୍କର ପାର୍ଥିବ ଶରୀରକୁ ସିଏ ଆଣୁଛନ୍ତି ଏବଂ ଯେଉଁ ବାହାରେ ବ୍ୟବସ୍ଥା କରାଯାଇଛି ଯେଉଁଠି କି ତାଙ୍କୁ ଯେଉଁ ଅନ୍ୟାନ୍ୟ ଯେଉଁ ଆସିବେ ବରିଷ୍ଠ ବ୍ୟକ୍ତିମାନେ ସେମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ସେଥିପାଇଁ ସେଠିକୁ ଅଣାଯାଉଛି ଏବଂ ତାପରେ ଗାର୍ଡ ଅଫ୍ ଅନର୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତାର ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର ବର୍ତ୍ତମାନ କିଭଳି ରହିଛି ଯେ ଯେହେତୁ ଗୋଟେ ଏତେ ବଡ଼ ଘଟଣା ଘଟିଲା ଏବଂ ଗତକାଲି ମଧ୍ୟ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆମେ ଯେଭଳି ଭାବରେ ଦେଉଥିଲୁ ଯେ ସମସ୍ତେ ମ୍ରିୟମାଣ ହୋଇପଡ଼ିଥିଲେ ସମସ୍ତେ ଭାଙ୍ଗି ପଡ଼ିଥିଲେ ଏବଂ ସେ କିଛି ଦିନ ପରେ ଅର୍ଥାତ୍ 10 ତାରିଖ ଦିନ ଘରକୁ ଆସିବେ ବୋଲି କଥା ମଧ୍ୟ ଦେଇଥିଲେ କହିଥିଲେ ଯେ ସେ 10 ତାରିଖ ଦିନ ଘରକୁ ଆସିବେ ଏବଂ ତାଙ୍କର ପ୍ରଥମ ବିବାହ ବାର୍ଷିକୀ ସେ ପାଳନ କରିବେ କିନ୍ତୁ ସେସବୁ ହୋଇପାରିଲା ନାହିଁ ଏବଂ ତାଙ୍କ ପିତାଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଥିବେ ଯେ ବାପା ଛଉଣ୍ଡ ହେଇଗଲେ ଯଦି ବା ଶହୀଦ ହୋଇଛନ୍ତି ଦେଶ ପାଇଁ ଲଢ଼େଇ କରି ତାଙ୍କର ଜୀବନ ଯାଇଛି କିନ୍ତୁ ତଥାପି ତାଙ୍କର ପରିବାରକୁ ନିଶ୍ଚିତ ଯେଉଁ କ୍ଷତି ହୋଇଛି ଯେଉଁ ଅପୂରଣୀୟ କ୍ଷତି ହୋଇଛି ତାଙ୍କ ପରିବାର କେବେ ସେ କ୍ଷତିକୁ ଭରଣ ପୋଷଣ କରିପାରିବେ ନାହିଁ କିନ୍ତୁ ସବୁ ଭିତରେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେହେତୁ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ତା ସହିତ ଯେଉଁ ସାଥୀ ଯବାନମାନେ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ସାବଧାନ ପୋଜିସନରେ ରହିଛନ୍ତି ତାହା ଦେଖିପାରୁଥିବେ ଆପଣ ବର୍ତ୍ତମାନ ଯେହେତୁ ସମସ୍ତ ଅତିଥିମାନେ ଆସିବେ ଏବଂ ତାଙ୍କୁ ସେଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ତେଣୁକରି ସେଠି ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଠିକ୍ ତାର ପଛକୁ ଆପଣ ଦେଖୁଥିବେ ଏକ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ କରାଯାଇଛି ଆର୍ମି ପକ୍ଷରୁ ଏବଂ ସେ ଗାଡ଼ି ମାଧ୍ୟମରେ ଯେଉଁ ତାଙ୍କର ସାଥୀ ଯବାନମାନେ ତାଙ୍କର ପାର୍ଥିବ ଶରୀରକୁ ଏଠୁ ତାଙ୍କ ଗାଁକୁ ବାହାର କରିବେ ଏବଂ ତାଙ୍କ ଯଦି ଦେଖିବା ଯେ ତାଙ୍କ ଗାଁରେ ହିଁ ଶେଷକୃତ୍ୟ ତାଙ୍କର ଗାଁର ଯେଉଁ ରହିଛି ଶ୍ମଶାନ ସେଇଟା ହିଁ ତାଙ୍କର ଶେଷକୃତ୍ୟ କରାଯିବ ତେଣୁ ବର୍ତ୍ତମାନ ଯଦି ଆମେ କହିବା ଯେ ଦେଖନ୍ତୁ ଆପଣ ଗାର୍ଡ ଅଫ୍ ଅନର୍ ଦିଆହେଉଛି ଯେ ଯାହା ସୂଚନା ଆସୁଛି ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ଗଭର୍ଣ୍ଣର ଅଛନ୍ତି ସିଏ ଆସି ପହଞ୍ଚିବେ ଏବଂ ରାଜ୍ୟପାଳ ମଧ୍ୟ ତାଙ୍କୁ ଶେଷ ଦର୍ଶନ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଗାର୍ଡ ଅଫ୍ ଅନର୍ ଦିଆଯାଉ ଯେଉଁ ଆର୍ମିଙ୍କ ପକ୍ଷରୁ ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେଉଁଥିରେ କି ଭୂତପୂର୍ବ ଆର୍ମିର ବରିଷ୍ଠ ସେନା ଅଧିକାରୀ ରହିଛନ୍ତି ଏବଂ ଦେଖୁଥିବେ ଆପଣ ଯେ ଯେଉଁ ବରିଷ୍ଠ ସେନା ଅଧିକାରୀମାନେ ରହିଥିଲେ ସେମାନେ ଜଣେ ପରେ ଜଣେ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶେଷ ତ ସଚେତ ଯାହା ଅପଡେଟ୍ ଦେଖାଉଛନ୍ତି ଆମେ ଦେଖୁଛେ ଭୁବନେଶ୍ୱରରେ ବିମାନ ବନ୍ଦରରେ ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଉଛି ଜଣେ ପରେ ଜରିଏ ବରିଷ୍ଠ ସେନାର ଅଧିକାରୀମାନେ ଶେଷ ସମ୍ମାନ ଜଣାଉଛନ୍ତି ଏବଂ ତାପରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ତାଙ୍କର ଗ୍ରାମକୁ ଯେଉଁଠାରେ ତାଙ୍କର ଅଳୁ ସତ୍ୟବାଦୀର ଅଳୁଗମ କହିବା ସେଇଠାରେ ଶେଷ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ କୃତ୍ୟ ସମ୍ପନ୍ନ କରାଯିବ ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କୀମାନଙ୍କର ଗ୍ରେନେଡ୍ ବିସ୍ଫୋରଣରେ ଟ୍ରକ୍ଟି ଜଳିଗଲା ଯେଉଁ ଟ୍ରକ୍ରେ ଥିଲେ ଏହି 5 ଯବାନ ଯେଉଁମାନଙ୍କ ଭିତରେ ଦେବାଶିଷ ବିଶ୍ୱାଳ ବି ଥିଲେ ଓଡ଼ିଆ ଯବାନ ଏବଂ ତାଙ୍କ ସହିତ ଆଉ 4 ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଜଣେ ଯବାନ ଗୁରୁତର ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କିନ୍ତୁ ଯେଉଁ 5 ଜଣ ଯବାନ ଶହୀଦ ହୋଇଛନ୍ତି ସେହି ଶହୀଦ ଯବାନଙ୍କ ଭିତରେ ଦେବାଶିଷ ବିଶ୍ୱାଳ ପୁରୀ ସତ୍ୟବାଦୀର ଅଳୁଗମରୁ ଏବଂ
जानुरी मसरे ही से आसीथिले तांकर झियर 21या करबा पई अर्थात 3 रु 4 मास हेची तांकर छोटो छुआ को सत्यजीत छोटो छुआटे अछि झियटे 3 रु 4 मास रो 21या पई आसीथिले जानुरी मसरे केही केबे भाबी नथिले आज जवान कर पार्थिव शरीर तांक घर लोक पाखरे पहुचिबो बोली निश्चित भाव देखु जो कथा आपण कहले जे तर जानुरी एक रे जो छोट शिशु कन्याटी जन्मलाभ कर सी घर को आसी जो एक रही पालन करें एक दिन पर अर्थात एक जानुरी एक तारीख पर सी फेरी ड्यूटी को तर कार्य को पुणि थे फेरी कितु एक कहीकि जाते जे मे रे पुणी आसबे और जेहेतु तर बहुत वार्षिकी तेणु सी मे रे आसबे पालन करिबे एक उत्सव भाव में पालन करेंगे सहित भोजी भात देवे सांगसाथी मान को एक सी कही पर लोक सहित ए संपर्क एने से कथा किंतु से सब तो जब आम देखा जे पूरण हो पारा ना अधारे रहा जे बापा प्रतिश्रुति से घर को फेरबे स्वास्थ्यावस्था पचारि बुटे से कथा से घर को फेरबे से प्रतिश्रुति पालन करें देशपाईर जीवन गला बर्तमान आप चित्र देखुं जे जो वरिष्ठ सेना अधिकारी मैंने रही जनक परे जणे जाई श्रद्धांजलि देउछंती एवं एहा परे जदि हम देखिबा जे किछि समय मध्ये रे राज्यपाल मध्ये अथि पहुँचबे जा सूचना अछि एवं राज्यपाल पहुँचबा परे से शेष श्रद्धांजलि देबे एवं ठीक परे परे मुख्यमंत्री मध्ये आसिबार कार्यक्रम रहिछि बोली जा सुनबाक मिलि तेणु मुख्यमंत्री मध्ये आसी पारंते ता सहित अन्यान्य जदि कथा कहबा पाखु आरंभ कर बीजेपी मुखपत्र संबित पात्र हूँ विधायक अनंत दास हूँ अनेक विधायक से पहुँची एवं श्रद्धांजलि जनक जन ज्ञापन करेंगे वर्तमान जेहेतु सेना अधिकारी मैंने आप देखुए श्रद्धांजलि देपर जो अन्न अतिथि मैंने देवे राज्यपाल श्रद्धांजलि देवे गार्ड अफ अनर दिजापर जो टीम आसी जो कमांडिंग ऑफिसर सुशील मिहांस कर्नल एके परिहारी एडम कमांड कर्नल राहुल एवं सुबेदार जेके भुयांक सब पूरा जो रेजिमेंट जो टीम रही है जो साथी जवान मैंने से मैंने समस्ते यात्रा करेंगे गाँव को अर्थात जो सत्यवादीर खंडायत साहि रही यात्रा करेंगे एवं सेठी तर अंतिम संस्कार गाँव में करत कालीठूँ श्मशान प्रस्तुति करम संस्कार से अंतिम संस्कार करूचना देखते बर्तमान जहाँ सूचना मिलूँ जो राज्यपाल आसी पहुँचुंटे जेहेतु राज्यपाल श्रद्धांजलि देवार कार्यक्रम रही है राज्यपाल वर्तमान तारीख आसी पहुँचुची एवं से समस्त सिक्युरीटी व्यवस्था कड़ाकड़ी जेहेतु अतिथि मैंने जनक पर जन आसबे और श्रद्धांजलि देवे से व्यापक व्यवस्था कर चित्र देखुं तार कि भाव में बर्तमान जनक पर जन शेष श्रद्धांजलि दौंट जेहेतु जड़े शहीद जवान एवं से चाकरी करवा भितर अनेक थर आसी घर दुख सुख बुझे पर बर्तमान राज्यपाल पहुँची सारी जहाँ देख